ଦାସ ବମିଖାଲରେ ରୁହେ। କଣ କହିବେ ଆଜ୍ଞା, କଣ ଆପଣଙ୍କର ସହିତ ଆଜି ହେଇଛି ଯାହାଦ୍ୱାରା କି ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି? ଆଜ୍ଞା ସେ ସୁଶାନ୍ତ ବିଶ୍ୱାଳ ଡାକ ନାଁ ମଖଇ ବୋଲି ଜଣେ ନିଜକୁ ବିଲ୍ଡର୍ସ ମାନେ ଠକ ନିଜକୁ ବିଲ୍ଡର୍ସ କହୁଥିଲା। ମୁଁ ବିଲ୍ଡର୍ସ ଆଉ ଚାଲନ୍ତୁ ମିଶିକରି ବିଜନେସ୍ କରିବା, ନହେଲେ ଆପଣଙ୍କୁ ମୁଁ ଜାଗା ଦେବି, ମୋର ଏଠି ଜାଗା ଅଛି ଏସବୁ ମାନେ ମିଛ ପ୍ରତିଶ୍ରୁତି ଦେଇକରି ମୋଠୁ ଇନଷ୍ଟଲମେଣ୍ଟରେ 10 ଲକ୍ଷ ଟଙ୍କା ନେଇଛି, ଯୋଉଦ୍ୱାରା କି ମଝିରେ ମୁଁ ପୋଲିସରେ ମଧ୍ୟ ମାନେ କେସ୍ କରିଥିଲି। ପୋଲିସ ତାକୁ ଧରିଥିଲେ, ଧରିଲା ପରେ ସେ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପଇସା ସବୁ ଫେରସ୍ତ କରିଦେବି ବୋଲି, କିନ୍ତୁ ତାପରେ ବି ପଇସା ଫେରସ୍ତ ନ କରି ଲୁଚି କରି ବୁଲିଲେ। ଏଟା 6-7 ମାସ ପୂର୍ବରୁ ତାକୁ ଥାନାରେ ତାମାନେ ଧରା ହେଇଥିଲା, ଏଇ ଲକ୍ଷ୍ମୀସାଗର ଥାନାରେ। ତେଣୁ ତାପରେ ମଧ୍ୟ ସେ ଲେଖି ଲୁଖା କରି କହିଲା ଯେ ମୁଁ ପଇସା ଫେରେଇ ଦେବି। ତାପରେ ଯେତେବେଳେ ନ ଫେରେଇଲା ସେତେବେଳେ ମୁଁ ପୁଣି ଦ୍ୱାରସ୍ଥ ହେଲି ଥାନାରେ। ମୋର ଥାନା ଉପରେ ପୁରା ବିଶ୍ୱାସ ଅଛି, ଆଇଆଇସିଙ୍କ ଉପରେ କି କମିଶନର ପୋଲିସ ଉପରେ। ନିହାତି ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଫିନେଟଲି ଆକ୍ସନ୍ ନେବେ। ସେ ମୋତେ କହିଲା ଚାଲନ୍ତୁ ମିଶିକରି ବିଜନେସ୍ କରିବା। ମୁଁ ମୋ ଅଫିସ୍ ଅଛି ବମିଖାଲରେ। ଯେତେବେଳେ ସେ ବିଜନେସ୍ ସେ ନିଜକୁ କେତେବେଳେ ମାନେ ପରେ ଯେତେବେଳେ ଜାଣିଲି ଟଙ୍କା ନେଇ ସାରିଲା ପରେ କେତେବେଳେ ନିଜକୁ କହୁଛି ମୁଁ ବିଲ୍ଡର୍ସ, କେତେବେଳେ କହୁଛି ପ୍ରଡ୍ୟୁସର, କେତେବେଳେ କ'ଣ କହୁଛି ତା ନିଜ ଠିକ୍ ଠିକଣା ରହୁନି। ଆଉ ବହୁତ ଲୋକଙ୍କୁ ସେ ମୋତେ ନୁହେଁ ବହୁତ ଲୋକଙ୍କଠୁ ସେ ଚୂନ ମାରିଛି, ବହୁତ ଲୋକଙ୍କୁ ସେ ଠକେଇଛି। ଟଙ୍କା ଦେଲାବେଳେ ତା ଆକାଉଣ୍ଟରେ ଟଙ୍କା ଯାଇଛି, ଆଉ ଯୋଉ କେସ୍ ବି ଦେଇଛି ତା ବି ସେ ସାଇନ୍ କରି ସବୁ ନେଇଛି। ସବୁ ପ୍ରୁଫ୍ ମୋ ପାଖରେ ସବୁ A ରୁ Z ପ୍ରୁଫ୍ ଅଛି ବୋଲି ତାକୁ ଆଜି ଆଜ୍ଞା ପୋଲିସ ଧରିଛି। ପ୍ରୁଫ୍ ନଥିଲେ କ'ଣ କେବେ ଧରିଥାନ୍ତା? ମୁଁ ଜାଣିବା ଭିତରେ ବର୍ତ୍ତମାନ ସିଏ ମୋ ପାଖକୁ ଯେତିକି ରିପୋର୍ଟ ଆଇଲାଣି 20-25 ଜଣଙ୍କ ପାଖରୁ ସେ ଏଇ ଟାଇପ୍ର ଟଙ୍କା ଠକେଇଛି ଜାଗା ଦେବ କହି। ମୁଁ ଆପଣଙ୍କୁ ତା ପ୍ରୁଫ୍ ବି ଦେବି। ନିଜ ନାମରେ ସେ ମାରି ଦେଇଛି ବୋର୍ଡ। ପରେ ଜାଣିଲି ସେଟା ହେଉଛି ଇନଫୋସିଟି 2 ପାଖରେ ଯୋଉ ନିଜ ନାମରେ ସେ ବୋର୍ଡ ମାରିଛି ଏଟା ତାର ନୁହେଁ, ଆଉ ଜଣକାର ବିଲ୍ଡର୍ସର ବୋଲି। କେତେ ଟଙ୍କା ନେଇଛି ଆପଣଙ୍କୁ ଆଜ୍ଞା? ମୋ ପାଖରୁ 10 ଲକ୍ଷ ଟଙ୍କା ଯାଇଛି। ନା ସବୁ ତା ଆକାଉଣ୍ଟକୁ ମ୍ୟାକ୍ସିମମ୍ ଯାଇଛି, 2.5 ଲକ୍ଷ ଟଙ୍କା ମାତ୍ର କେସ୍ରେ ଯାଇଛି। ସିଏ ଆଜ୍ଞା ଯେତେବେଳେ ମୋ ପାଖକୁ ଆସିଲା ଜଣେ ସେ କହିଲା ଯେ ଭାଇ ମୁଁ ବିଲ୍ଡର୍ସ ଅଛି, ତାପରେ ଖୋର୍ଦ୍ଧାରେ ମୋର ବହୁତ କିଛି ଜାଗା ବାଡ଼ି ଅଛି, ଇଭେନ୍ ଖୋର୍ଦ୍ଧା ବି ନେଇକରି ଗଲା। ସେଠି କହିଲା ଏଇ ଜାଗା ଦେବି ଆପଣଙ୍କୁ। ମୁଁ ବହୁତ ବିଶ୍ୱାସୀ ଲୋକ, ତେଣୁ ମୁଁ କହିଲି ହେଇଥିବ ବୋଧେ ତାମାନେ ସେ ବହୁତ କିଛି କରିବ। ଆମେ ଗୋଟେ ଗ୍ରୁପ୍ ହେଇକରି ଯାଇଥିଲୁ, ସେଠି ପିକନିକ୍ କଲୁ, ସବୁ କଲୁ। ତାପରେ ନିଜ ସାନ ଭାଇକୁ ଆଜ୍ଞା ମୋତେ ଇଣ୍ଟ୍ରୋଡ୍ୟୁସ୍ କରଉଛି, ଇଏ ହେଉଛନ୍ତି ଜେନା ବାବୁ ବୋଲି, ଇଏ ହେଉଛନ୍ତି ଜଣେ କ୍ରିମିନାଲ ଜେନା ବାବୁ ବୋଲି। ମୁଁ ପରେ ଯେତେବେଳେ ସେ ଥାନାରେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଲେ ପରେ ଜାଣିଲି ଯେ ତାଙ୍କ ନିଜ ସାନ ଭାଇ ସିଏ। ନିଜ ସାନ ଭାଇକୁ ବି ସେ ଜେନା ବାବୁ ବୋଲି ମାନେ ପରିଚୟ ଦେଉଛନ୍ତି। ମାନେ କେତେ ବଡ଼ ଠକ ଏଇଠୁ ଆପଣ ଜାଣିପାରିବେ। ମାନେ ପୁରା ବୃତ୍ତି ହେଉଛି ଯେତିକି ଯୋଉଟା ଆଜ୍ଞା ଏଇ 5-7 ମାସ ଭିତରେ ଯେତିକି ମୁଁ ଖୋଳତାଡ଼ କଲି, ଇଏ କଲି, ଟୋଟାଲି ତାମାନେ ତା ପ୍ରଫେସନ୍ ହେଉଛି ଫ୍ରଡ୍। ବହୁତ ଲୋକଙ୍କୁ ଫ୍ରଡ୍ କରିଛି। ତେଣୁ ମୁଁ ଚାହୁଁଛି ଯେ ତାମାନେ କୌଣସି ଲୋକ ଏମିତି ଲୋକ ହାବୁଡ଼ରେ ପଡ଼ନ୍ତୁନି। ଜାଗା ଦେବି ଇଏ ଦେବି କହି ବିଭିନ୍ନ ତାମାନେ ଡୁପ୍ଲିକେଟ୍ କାମ, ଡୁପ୍ଲିକେଟ୍ ଏଗ୍ରିମେଣ୍ଟ କରି ଏ ଟାଇପ୍ର କାମ କରୁଛି। ସିଏ ଆଜ୍ଞା ବିଲ୍ଡର୍ସ ନାମ ସେ ମୁଁ ତା ନାମ ହେଉଛି ଆପଣଙ୍କୁ ମୁଁ ଫଟୋ ଦେବି। ତା ନାମ ହେଉଛି ସୁଶାନ୍ତ ବିଶ୍ୱାଳ, କହୁଛି ଗୋଟେ କ'ଣ ବିଲ୍ଡର୍ସ ବୋଲି। ମାନେ ମୁଁ ବିଲ୍ଡର୍ସରେ ଆଗରୁ ମଧ୍ୟ ଥାନାକୁ ଆସିଥିଲେ ଆଜ୍ଞା ଆପଣଙ୍କୁ ମାନେ ପୋଲିସ ସାହାଯ୍ୟ କରିଥିଲା? ଆଜ୍ଞା ପୋଲିସ ସାହାଯ୍ୟ କରିଥିଲେ। ପୋଲିସ ସାମ୍ନାରେ ଯେତେବେଳେ ମୋତେ ପୋଲିସ କହିଲେ ଯେ ଭାଇ ଯାହା ହେଇଛି ଆପଣଙ୍କ ସାଙ୍ଗରେ ଯେହେତୁ ବହୁତ ଦିନର ସମ୍ପର୍କ, ଏ କେସ୍ଟାକୁ ଟିକେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଯାହା ବି ଯଦି ନିଜ ଭିତରେ ହେଇପାରିବ ଦେଖନ୍ତୁ। ପୋଲିସ ମୋତେ ଫୋର୍ସ କରୁନି, ମୋତେ କହିଲେ ହେଇପାରିବ କିଛି ଦେଖନ୍ତୁ। ଲେଖାପଢ଼ା କରିଥିଲେ? ସିଏ ନିଜେ ଲେଖା ପଢ଼ି କହିଲା ଭାଇ କିସ୍ତି ଅନୁସାରେ ମୁଁ ପଇସା ଆପଣଙ୍କୁ ସୁଝିଦେବି, ମୋତେ ଏତେ ପଇସା ଛାଡ଼ି ଦିଅନ୍ତୁ। ମୁଁ ତଥାପି କହିଲି ଯେହେତୁ ଏତେ ଦିନ ମିଶୁଥିଲା ତାକୁ ତଥାପି ମୁଁ ଦୟାରେ କିଛି ପଇସା ଦେଲି। ତାପରେ ଯୋଉଦିନ ସେ ପଇସା ଦେବାର ପାଳି ପଡ଼ିଲା ସେଦିନ ପାଖରୁ ମୋବାଇଲ ଫୋନ୍ ବନ୍ଦ କରି ଲୁଚିଲା। ଯେତେବେଳେ ଲୁଚିଲା ତାପରେ ପୋଲିସ ସନ୍ଧାନରେ ଥିଲେ, ଆଜି ତାକୁ ପୋଲିସ ଧରିଲା। ଆଉ ମୋର ପୋଲିସ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଆଇଆଇସିଙ୍କ ଉପରେ ଆଉ କମିଶନର ପୋଲିସ ଉପରେ। ଡେଫିନେଟଲି ତାମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ମୋତେ ପ୍ରଦାନ କରିବେ। ଧନ୍ୟବାଦ।